ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୋର ମର୍ଣ୍ଣିଂଟା ଆରମ୍ଭ ହେଇଛି ସ୍ପ୍ରାଉଟ୍ରୁ, କାରଣ ସ୍ପ୍ରାଉଟ୍ ଦେହ ପାଇଁ ବହୁତ ଭଲ, ବହୁତ ହେଲ୍ଦି। ତ ମର୍ଣ୍ଣିଂରେ ସ୍ପ୍ରାଉଟ୍ ଖାଇବା ଉଚିତ। ତ ତାପରେ ମୁଁ ଆଜି ସକାଳେ ଟିଫିନରେ ବନେଇଥିଲି ପରଠା, ଭେଣ୍ଡି ଆଳୁ ଭଜା ଆଉ ସିମେଇ ବନେଇଥିଲି। ତ ସମସ୍ତେ ଖାଇସାରିଲା ପରେ ମୁଁ ବି ଟିକେ ଟିଫିନ୍ କଲି, କାରଣ 9ଟା ଭିତରେ ଟିଫିନ୍ କରିବା ଦେହ ପାଇଁ ବହୁତ ଭଲ। ତ ବହୁତ ମାଆ ମାନେ ସବୁ ନେଗ୍ଲେକ୍ଟ କରନ୍ତି, ମର୍ଣ୍ଣିଂ ଖାଇବା ବହୁତ ଲେଟ୍ରେ ଖାଆନ୍ତି। କିନ୍ତୁ ବିଲକୁଲ ଲେଟ୍ କରିବା କଥା ନୁହେଁ, ଏଇଟା ଦେହ ପାଇଁ ବହୁତ ଖରାପ। ତ ଏବେ ସମୟ ହେଇଛି ସନ୍ଧ୍ୟା 4ଟା ବାଜିଛି। ତ ଏବେ ମୁଁ ଟିଫିନ୍ କରିବାକୁ ବାହାରୁଥିଲି, ମୋ ଝିଅ କହିଲା, "ମାମା, ମୋ ପାଇଁ ଆଜି ସ୍ୟାଣ୍ଡୱିଚ୍ ବନାଅ।" ତ ମୁଁ ଆଜି ସ୍ୟାଣ୍ଡୱିଚ୍ ବନାଉଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଫାଷ୍ଟ ମୁଁ ଆଜି ବଟର୍ ପକାଇଲି ବଟର୍ରେ। ତାପରେ ଟିକେ ଗାର୍ଲିକ୍ ଛୋଟ ଛୋଟ କରି କାଟିକି ଗାର୍ଲିକ୍ ପକାଇଲି। ତ ଟିକେ ଭାଜି ଦେଲା ପରେ ପୁଣି ତାକୁ କଞ୍ଚା ଲଙ୍କା ପକାଇଲି। ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ଏପଟ ସେପଟ କରିକି ତାପରେ ମୁଁ ପିଆଜ ପକାଇଲି। ପିଆଜକୁ ଟିକେ ଭଲ ଭାବରେ ଏପଟ ସେପଟ କରିବେ। ତ ମୁଁ ମୋ ଷ୍ଟାଇଲ୍ରେ ମୁଁ ସ୍ୟାଣ୍ଡୱିଚ୍ ବନେଇଛି। ସମସ୍ତଙ୍କର ରୋଷେଇ ଷ୍ଟାଇଲ୍ ଅଲଗା। ସ୍ୟାଣ୍ଡୱିଚ୍ ଯିଏ ଯେମିତି ବନେଇ ପାରିବେ ନିଜ ଷ୍ଟାଇଲ୍ ଅନୁସାରେ। ତ ମୁଁ ଏଇ ପ୍ରୋସେସ୍ରେ ମୋର ବନାଏ। ତ ମୋ ଝିଅକୁ, ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସେ, ବହୁତ ଟେଷ୍ଟ ବି ଲାଗେ। ତ ଆପଣମାନେ କେମିତି ବନାନ୍ତି ସ୍ୟାଣ୍ଡୱିଚ୍, ତ ନିଶ୍ଚିତ କମେଣ୍ଟସରେ ଜଣାଇବେ। ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି? କିନ୍ତୁ ଏବେ ମୁଁ କ୍ୟାପ୍ସିକମ୍ ପରେ ଟମାଟୋ ପକାଇଲି। ତାପରେ ଟିକେ ଟେଷ୍ଟ ଅନୁସାରେ ଲୁଣ ଦେଲି। ତାପରେ ମୁଁ ଘରେ ଯେଉଁ ଚିଲି ଫ୍ଲେକ୍ସ ବନେଇଥିଲି, ସେଇଟା ଟିକେ ପକାଇଲି। ମୁଁ ମୋ ଝିଅକୁ ଜମା ବାହାରର ଯେଉଁ ଲଙ୍କା ଗୁଣ୍ଡ ଖାଇବାରେ ପକାଇକି ଦିଏନି। ତ ସେଥିପାଇଁ ତାକୁ ଚିଲି ଫ୍ଲେକ୍ସ ମୁଁ ଘରେ କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଟିକେ ଗାଜର ପକାଇଲି। ତ ଘରେ ଯେଉଁ ଟିଫିନ୍ ବନେଇବେ, ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି। ତ ଭେଜିଟେବଲ୍ସ ପଡ଼ିବ, ସବୁ ଘରର ଜିନିଷ ଘରେ ତିଆରି କଲେ ଭଲ। ଅଏଲ୍ ଘିଅରେ କରିକି ଦେଲେ ଛୁଆମାନଙ୍କ ପାଇଁ, ଦେହ ପାଇଁ ଭଲ। ବାହାରର ଜିନିଷ ତ ସେମାନେ ଯେଉଁ ଜିନିଷ ସବୁ ୟୁଜ୍ କରୁଛନ୍ତି, ସେଇଟା ବହୁତ ଖରାପ। ବହୁତ ସ୍ପାଇସ୍ ଅଏଲ୍ ସବୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଛୁଆମାନଙ୍କୁ ଘରେ ମୁଁ ସବୁବେଳେ ଟ୍ରାଏ କରେ ମୋ ଝିଅକୁ ସବୁବେଳେ ଘରେ ବନେଇକି ଦେବା ପାଇଁ। ବାହାର ଜିନିଷ ବହୁତ ଆଭଏଡ଼୍ କରେ, ବିଲକୁଲ ବି ଦିଏନି ତାକୁ। ତାର ବି ବାହାର ଜିନିଷ ବିଲକୁଲ ପସନ୍ଦ ନୁହେଁ। ସେ ବି ଏତେ ଖାଏ ନା ବାହାର ଜିନିଷ। ମୁଁ ଯାହା ଘରେ ବନେଇକି ଦିଏ, ସେ ସେଇଟାକୁ ଭଲ ପାଏ ଖାଇବା ପାଇଁ। ତ ଏବେ ମୋର ଆଳୁ ରେଡ଼ି ହେଇକି, ଦେଖନ୍ତୁ, ମୁଁ ବ୍ରେଡ଼୍ରେ ଆଳୁ ପୁର ଦେଇଦେଲି। ତାପରେ କଡ଼େଇରେ ଟିକେ ବଟର୍ ପକାଇଲି। ବଟର୍କୁ ଟିକେ ଭଲ ଭାବରେ କଡ଼େଇରେ ଲଗେଇ ଘିଅଟାକୁ ଏପଟ ସେପଟ କରିକି, ତାପରେ ମୁଁ ଯେଉଁ ବ୍ରେଡ଼୍ରେ ପୁର ଦେଇ ରଖିଛି, ସେଟାକୁ ରଖିଦେଲି କଡ଼େଇ ଭିତରେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ବଢ଼ିଆ କଲର୍ ହେଇଯାଇଛି। ଦେଖନ୍ତୁ, ପୁରା ମୋର ରେଡ଼ି ହେଇଗଲା ଏବେ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଏମିତି ସଜେଇକି ଦେଲେ ମୋ ଝିଅକୁ ବହୁତ ପସନ୍ଦ। ତାକୁ ଟିକେ ଭଲ ଲାଗେ ଏମିତି ପ୍ଲେଟିଂ କରିକି ସଜେଇକି ଦେଲେ, ସେ ଖାଇବାକୁ ବହୁତ ଭଲ ପାଏ। ଆଉ ସେ ବହୁତ ଖାଏ ଖାଏ ଭଲ ପାଏ, ସବୁ ଭଲ ଭଲ ଆଇଟମ୍ ଖାଇବାକୁ ଭଲ ପାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର କରିବେ।